କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ସବରିମାଲା ମନ୍ଦିରରେ ଦର୍ଶନ ପରେ ଉତ୍ତେଜିତ ହେଲେ ଇସ୍ଲାମୀ ସୁନ୍ନି ନେତା। କହିଲେ ତାଙ୍କ ପାଇଁ ଇସ୍ଲାମରୁ ବାହାରି ଯିବାର ରାସ୍ତା ଖୋଲା ଅଛି। କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ପୁଣି ଥରେ ଇସ୍ଲାମୀ କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ଆସିଯାଇଛନ୍ତି। ସୁନ୍ନି ନେତା ଅବଦୁଲ ହମିଦ ଫୈଜି ଅମ୍ବାଲାକା ଦାବୁ ଆରିଫ ମହମ୍ମଦ ଖାନଙ୍କ ସବରିମାଲା ମନ୍ଦିରକୁ ଦର୍ଶନ କରିବାକୁ ଯିବା କାରଣରୁ ତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆରିଫ ମହମ୍ମଦ ଖାନଙ୍କ ପାଇଁ ଇସ୍ଲାମରୁ ବାହାରକୁ ଯିବାର ରାସ୍ତା ଖୋଲା ରହିଛି। କେରଳର ରାଜ୍ୟପାଳଙ୍କ ସବରିମାଲା ଯାତ୍ରା ସମ୍ପର୍କିତ ମିଡିଆ ରିପୋର୍ଟକୁ ଉଲ୍ଲେଖ କରି ସୁନ୍ନି ନେତା ଅବଦୁଲ ହମିଦ ଫୈଜି ଅମ୍ବାଲାକା ଦବୁ କହିଛନ୍ତି ଯେ ଅଦୁ ମାତ୍ରମല്ല ଆରିଫ അള്ളാഹുവിനെ ഏറ്റവും കൂടുതൽ അടുത്തറിയുന്ന ആൾ എന്ന് ഔലിയാക്കൾക്കുള്ള വിശേഷണമാണ് ആരിഫ് എന്നത്। ഖാൻ എന്നാൽ കുറച്ചുകൂടി ഒരു ഉയർന്ന പദവിയുള്ള ഒരു മുസ്ലിമായിട്ടാണ് അറിയപ്പെടുന്നത്। ഈ തരത്തിലൊക്കെ അദ്ദേഹത്തിൻ്റെ പേര് കേൾക്കുമ്പോൾ നമ്മൾ തെറ്റിദ്ധരിക്കരുത്। ഇദ്ദേഹം തൻ്റെ ഭൗതിക താല്പര്യങ്ങൾക്ക് വേണ്ടി ആരിഫ് മുഹമ്മദ് ഖാൻ ശബരിമല മന്ദിര ദർശനം കരിവാബെളെ സേഹി സബു അനുഷ്ഠാന കരിച്ചന്തി ജഹാ പ്രത്യേക ധർമ്മനിഷ്ഠ ഹിന്ദു കരിതായ സേ കഹിച്ചന്തി ജേ പ്രിയ ബന്ധുഗണ ଆମେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ କିଛିଦିନ ତଳେ ସବରିମାଳା ମନ୍ଦିରରେ ପୂଜା କରିଥିବାର ଦେଖିଛୁ। ଆମେ ତାଙ୍କୁ ସମସ୍ତ ଅନୁଷ୍ଠାନ ଶ୍ରଦ୍ଧାର ସହ କରିଥିବାର ଦେଖିଛୁ, ତେଣୁ ସେ ଇସ୍ଲାମରୁ ବାହାରକୁ ଯିବାର ରାସ୍ତାକୁ ଖୋଲି ଦେଇଛନ୍ତି। ରାଜ୍ୟପାଳଙ୍କ ନାମରୁ ଏପରି ଧାରଣା ତିଆରି ହେଉଛି ଯେ ସେ ଆସ୍ଥାରୁ ମୁସଲମାନ। ତାଙ୍କ ନିକଟରେ ପୈଗମ୍ବର ମହମ୍ମଦଙ୍କ ନାମ ରହିଛି, ଆରିଫ ମଧ୍ୟ ନାମ ରହିଛି, ଯାହାର ଅର୍ଥ ହେଲା ଯେଉଁ ବ୍ୟକ୍ତି ଅଲ୍ଲାହଙ୍କୁ ଭଲ ଭାବେ ଜାଣିଥାଏ। ସେ ଆହୁରି କହିଛନ୍ତି ଯେ ହିଜାବ ମାମଲାରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା କୌଣସି ମୁସଲମାନର ମନ୍ତବ୍ୟ ବୋଲି ଧରାଯିବା ଉଚିତ ନୁହେଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ କର୍ଣ୍ଣାଟକରେ ହିଜାବ ସମର୍ଥକ ଆନ୍ଦୋଳନ ବିରୁଦ୍ଧରେ ମୁଖର ହୋଇ କହିଥିଲେ। ସେ କହିଥିଲେ ଯେ ହିଜାବର ଅଧିକାର ତର୍କକୁ ଯଦି ସ୍ୱୀକାର କରିନିଆଯାଏ ତେବେ ମୁସଲମାନ ମହିଳାମାନଙ୍କର ପରାଜୟ ହେବ। ସେ ନିହିତ ସ୍ୱାର୍ଥ ପାଇଁ ହିଜାବ ପ୍ରସଙ୍ଗରୁ ଲାଭ ଉଠାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଉପରେ ବର୍ଷିଥିଲେ। ରାଜ୍ୟପାଳଙ୍କୁ ଟାର୍ଗେଟ କରି ଏହି ସୁନ୍ନି ନେତା ଆହୁରି କହିଛନ୍ତି ଯେ ଇସ୍ଲାମରେ ଗୋଟିଏ ସର୍ତ୍ତ ରହିଛି ଯେ ଯଦି କୌଣସି ମୁସଲମାନ ଅନ୍ୟ ଧର୍ମର ପୂଜାସ୍ଥଳକୁ ଯାଏ ତାଙ୍କର ରୀତିନୀତି ଓ ପରମ୍ପରାର ପାଳନ କରେ, ତାଙ୍କ ଭଳି ପୋଷାକ ପିନ୍ଧେ, ତେବେ ସେ ଇସ୍ଲାମରୁ ବାହାରକୁ ଚାଲିଯାଏ। ସେ କହିଛନ୍ତି ଯେ ଏହା ଏକ ନିର୍ବିବାଦୀୟ ତଥ୍ୟ ଯେ ଯଦି କେହି ମୁସଲମାନର ମୂଳ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠାଏ ତେବେ ସେ ଇସ୍ଲାମରୁ ବହିଷ୍କାର ହୋଇଯାଏ। ମୁଁ ଏହା କହୁନାହିଁ ଯେ ଆରିଫ ଅଣମୁସଲମାନ ବା କାଫିର ହୋଇଯାଇଛନ୍ତି। ଫତୱା ଜାରି କରିବାର ଇସ୍ଲାମୀ ବିଦ୍ୱାନଙ୍କ ଉପରେ ନିର୍ଭର କରେ, ମୁଁ କେବଳ ସରିଆ ଆଇନର କଥା କହୁଛି। ଆରିଫ ମହମ୍ମଦ ଖାନ ପ୍ରଥମ ଥର ପାଇଁ ଇସ୍ଲାମୀ କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ଆସିନାହାନ୍ତି। ସେ ସବୁବେଳେ ସେମାନଙ୍କ ସମାଲୋଚନାର ଶିକାର ହୋଇଛନ୍ତି। ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ କେନ୍ଦ୍ରମନ୍ତ୍ରୀ ଥିବା ଆରିଫ ଶାହା ବାନୋ ମାମଲାରେ ଇସ୍ଲାମୀ କଟ୍ଟରପନ୍ଥୀଙ୍କ ଚାପରେ ରାଜୀବ ସରକାର ମୁଣ୍ଡ ନୁଆଁଇବା ପ୍ରତିବାଦରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବନ୍ଦେ ମାତରମ୍ ହେଉ ବା ଅନ୍ୟ କୌଣସି ବିବାଦ ହେଉ ସେ ସବୁବେଳେ ଇସ୍ଲାମୀ କଟ୍ଟରପନ୍ଥୀମାନଙ୍କ ବିରୋଧ କରିଆସିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।